ପିଲାଦିନେ ଟ୍ରେନରେ ଗଲାବେଳେ ଯେଉଁ ଚଣା ମସଲା ଟଙ୍କିକିଆ ସିଙ୍ଗଡ଼ା କାକୁଡ଼ି ବିକା ଆସନ୍ତି ସେଗୁଡ଼ାକ ତ ନିଶ୍ଚିତ ମନେ ଥିବ ଆପଣମାନଙ୍କର। ସେ ଏତେବେଳେ ଟାଇମ୍ରେ ଯେଉଁ ରେଟ୍ରେ ଏଇ ବିକା ଗୁଡ଼ାକ ଆସୁଥିଲା ଏବେ କାହିଁ ସେଗୁଡ଼ାକ ଆଉ ଦେଖିବାକୁ ମିଳୁନି। ଆଉ ସେଇ ପିଲାଦିନର ସ୍ମୃତିକୁ ଟିକେ ତାଜା କରିବା ପାଇଁ ମୋ ମାମାକୁ କହିଲି ଟିକେ ସେଇ ଚଣା ମସଲା ଆଜି ଘରେ ବନା ମୁଁ ଟିକେ ଖାଇବି। ଆଉ ସେଇ ଲାଗି ମୋ ମାମା କ'ଣ କଲା ନା ଚଣାକୁ ଆଗୁଆ ସିଝେଇକି ରଖିଦେଇଥିଲା। ଏଇ ଚଣାକୁ ଆମେ ସୋଲା ବି କହିଥାଉ। ସେଇ ସୋଲାକୁ ସିଝେଇକି ରଖିଦେଇଥିଲା। ଆଉ ସେଇଥିରେ ଆବଶ୍ୟକୀୟ ଜିନିଷ ଯେମିତିକି କାକୁଡ଼ି ଗାଜର ଟମାଟୋ ଧନିଆ ପତ୍ର ଲଙ୍କା ଲେମ୍ବୁ ସବୁ କାଟିକି ରଖିଦେଇଥିଲା। ପିଆଜ ବି ତ ପଡ଼ିଥାଏ କିନ୍ତୁ ଯେହେତୁ ଆମର କାଲି ମଙ୍ଗଳବାର ଥିଲା ଆମ ଘରେ ଉପାସ ଆମେ ସବୁ କେହି ପିଆଜ ଖାଉନା। ସେଇ ଲାଗି ବିନା ପିଆଜରେ କାମଟାକୁ ଚଳେଇବାକୁ ପଡ଼ିଲା। ଆଉ ସବୁକୁ କାଟିକି ରଖିଦେଲା। ତାପରେ କ'ଣ କଲା ନା ଗୋଟେ ଗିନାରେ ସୋଲା ନେଲା, ତାପରେ କାକୁଡ଼ି ତାପରେ ଗାଜର ଟମାଟୋ ଲଙ୍କା ଧନିଆ ପତ୍ରକୁ ପକାଇଦେଲା। ତାପରେ ସେଥିରେ କିଛି ଲୁଣ ପକାଇ ତାପରେ ଲେମ୍ବୁକୁ ଚିପୁଡ଼ିକି ତାପରେ ଘାଣ୍ଟିକି ରେଡ଼ି କରିଦେଲା ଚଣା ମସଲା।